খুলিলা হীরাকুদ গেট, নদীকূলিয়া লোকଙ୍କୁ କରାଗଲା ସତର୍କ। ତଳମୁଣ୍ଡରେ ବର୍ଷା ହୋଇନାହିଁ, ତେବେ ଆଗକୁ ବର୍ଷା ହେଲେ ମଧ୍ୟ ଏବେ ବନ୍ୟା ଆଶଙ୍କା ନାହିଁ। ଏହି ସୂଚନା ଦେଇଛନ୍ତି ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ ଭକ୍ତରଞ୍ଜନ ମହାନ୍ତି। ଆଜି ପର୍ଯ୍ୟାୟକ୍ରମେ ହୀରାକୁଦର 20ଟି ଗେଟ୍ ଖୋଲୁଛି। ଧୀରେ ଧୀରେ ହୀରାକୁଦ ଜଳଭଣ୍ଡାରର ଜଳସ୍ତର ବଢ଼ୁଛି। ଜଳଭଣ୍ଡାରକୁ 2,90,000 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ 1,50,000 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। କାଲି ସକାଳୁ ଖଇରମାଳରେ 4,500 ଏବଂ 30 ତାରିଖ 11 ସୁଦ୍ଧା ମୁଣ୍ଡଳୀରେ ପିକ୍ ଫ୍ଲୋ ପ୍ରାୟ 5,00,000 କ୍ୟୁସେକ୍ ପ୍ରବାହିତ ହେବ ଜଳ, ଯାହା କୁହାଯାଉଛି। ନଦୀକୂଳ ଲୋକଙ୍କୁ ସତର୍କ କରାଯିବା ସହିତ ବିଭାଗୀୟ ଅଧିକାରୀଙ୍କୁ ମଧ୍ୟ ସତର୍କ କରାଯାଇଛି। ଏବେ ରାଜ୍ୟର ସବୁ ଜଳଭଣ୍ଡାରର ଜଳସ୍ତର ବଢ଼ୁଛି। ବୈତରଣୀରେ ଆଖୁଆପଦାରେ 17.1 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେଉଥିବା ବେଳେ ବୈତରଣୀ ଉପରେ ନଜର ରଖାଯାଇଛି। ବ୍ରାହ୍ମଣୀ ଅବବାହିକା ବରୀ ମାଟିଆପଡ଼ାରେ ବନ୍ଧ ଦୁର୍ବଳ ଅଛି, ଏହା ଉପରେ ବି ନଜର ରଖାଯାଇଛି। ବର୍ତ୍ତମାନ ସ୍ଥିତି, ଆମେ ତ ଆଜି ପ୍ରଥମେ ହୀରାକୁଦର ଫାଷ୍ଟ ଆମେ ଅଣ୍ଡର ସ୍ଲୁଇସ୍ ଗେଟ୍ ଖୋଲିଲୁ। ଆଜି ପ୍ରଥମେ 9:30 ବେଳେ 7ଟା ଗେଟ୍ ଖୋଲା ହେଲା। ଅପଷ୍ଟ୍ରିମ୍ କ୍ୟାଚମେଣ୍ଟରେ ମହାନଦୀର ବର୍ଷା ହେବା ଫଳରେ ଆମକୁ ହୀରାକୁଦର ରିଜର୍ଭର ଯଦିଓ 4-5 ଦିନ ତଳେ ପୁରା ତଳେ ଥିଲା, 600 ପାଖାପାଖି ଥିଲା, 600 ଫିଟ୍ରେ ଥିଲା, ବଟ୍ ହଠାତ୍ ଡ୍ୟୁ ଟୁ ଇନ୍ଫ୍ଲୋ ଗ୍ରାଜୁଆଲି ବଢ଼ିଲା ଏବଂ ବଢ଼ିକିରି ସକାଳ ସୁଦ୍ଧା ଥିଲା 670.5 ଫିଟ୍ ପାଖାପାଖି ଥିଲା 9 ବେଳକୁ ଯେତେବେଳେ ଆମେ ଖୋଲିଲୁ। 7ଟା ଗେଟ୍ ଖୋଲା ହୋଇଛି ଏବଂ ଫେଜ୍ ୱାଇଜ୍ ଆମେ ଡିସାଇଡ୍ କରୁଛୁ ପୁଣି ଖୋଲିବୁ, କାରଣ ହୀରାକୁଦ ଜଳଭଣ୍ଡାରକୁ ଆମକୁ ଖସେଇବାକୁ ପଡ଼ିବ। ପୁଣି ଆମକୁ ଲୋ ପ୍ରେସର ଅଛି, ପୁଣି ଉପରୁ ପୁଣି ଅଧିକା କ୍ୟାଚ୍, ଯଦିଓ ଉପର ଇନ୍ଫ୍ଲୋ ପାଖାପାଖି 2,90,000 ରହିଛି, 3,00,000 ପାଖାପାଖି ଅଛି ଇନ୍ଫ୍ଲୋ ଟୁ ହୀରାକୁଦ ଡ୍ୟାମ୍। ଏବଂ 7ଟା ଗେଟ୍ ଆଉ ଆମର ଯେଉଁ କେନାଲ ରିଲିଜ୍ କେନାଲ, ଯେଉଁ ବରଗଡ଼ କେନାଲ, ଶାସନ କେନାଲ ଆଣ୍ଡ ପାୱାର ହାଉସ୍ରେ ପାୱାର ଜେନେରେସନ ପରେ ଟୋଟାଲ ମିଶିକିରି ପାଖାପାଖି 150,000 ପାଖାପାଖି ଆଉଟ୍ଫ୍ଲୋ ଅଛି ବର୍ତ୍ତମାନ ହୀରାକୁଦରୁ। ଆଜି ଦିନ 3ଟା ସୁଦ୍ଧା ଧରନ୍ତୁ ଆମେ ଖୋଲିବୁ ଟୋଟାଲ 20ଟା। ସୋ କାଲି ସକାଳେ ଭୋରୁ 6-7 ଧରନ୍ତୁ ଆମର ଖଇରମାଳରେ ଆମେ ଭାବୁଛୁ 4,500 ପାଖାପାଖି ପାଣି ପ୍ରବାହିତ ହେବ ଏବଂ ପରଦିନ 30 ତାରିଖ ଦିନ 10:11 ଆମେ ପିକ୍ ଫ୍ଲୋ ମୁଣ୍ଡଳୀରେ ପାଇବା। ଅନ୍ଡିଭାଇଡେଡ୍ ଆମ ଯେଉଁ ମହାନଦୀ ମୁଣ୍ଡଳୀ ପାଖରେ ନରାଜରେ ଆମେ ପିକ୍ ଫ୍ଲୋ ଫ୍ଲଡ୍ ଡିସ୍ଚାର୍ଜ ପାଖାପାଖି 5,20,000 ଏମିତି ଗୋଟେ ଭାବୁଛୁ ପାସ୍ କରିବ। ସୋ ଇଏ ହେଲା ବର୍ତ୍ତମାନ ସ୍ଥିତି। ଆଉ ଯାହା ହେଉ, ବର୍ଷା ହେବା ଫଳରେ ରାଜ୍ୟ ସାରା ସବୁ ବେସିନ୍ରେ ପ୍ରାୟ ପ୍ରାୟ ବର୍ଷା ହୋଇଛି। ଆମେ ଯେଉଁ ଆଶା କରୁଥିଲୁ ମରୁଡ଼ି, ଆମେ ଭେରି ମଚ୍ ଇଏ କନ୍ସର୍ନ ଯେ ବର୍ଷା ହେଉନି, ସବୁ ଜଳଭଣ୍ଡାର ଆମର ଫାଙ୍କା ଥିଲା, ଗ୍ରାଜୁଆଲି ସବୁ ଜଳଭଣ୍ଡାର ଆମର ଆସ୍ତେ ଆସ୍ତେ ଭର୍ତ୍ତି ହେଉଛି, ଗୁଡ୍ ନ୍ୟୁଜ୍ ଫର ଅସ୍। ସେମିତି କୌଣସି ଜାଗାରେ ସ୍ଥିତି ଇଏ ନାହିଁ। ବୈତରଣୀରେ ଯଦି ବର୍ଷା ହୋଇଛି ଅପଷ୍ଟ୍ରିମ୍ କ୍ୟାଚମେଣ୍ଟରେ, ବୈତରଣୀ ଆସେ ଗ୍ରାଜୁଆଲି ବଢ଼ୁଛି, ବଟ୍ ବୈତରଣୀର ବି ଲେଭୁଲ ଆମର ଅଛି, ୱାର୍ଣ୍ଣିଂ ଲେଭୁଲ ତଳେ ଅଛି, 17.83 ଜାଗାରେ ଅଛି ବର୍ତ୍ତମାନ ପ୍ରବାହିତ ହେଉଛି। ଆଖୁଆପଦାରେ 17.1 ପାଖାପାଖି ଅଛି। ବ୍ରାହ୍ମଣୀ ମୋଟରୁ 6 ରେଙ୍ଗାଲି ରିଜର୍ଭର 6% ଅଛି। ବ୍ରାହ୍ମଣୀ ସିଷ୍ଟମରେ ଆମେ କିଛି ଆଶା କରୁଛୁ, ବଟ୍ ବୈତରଣୀକୁ ୱି ଆର୍ ଅଲସୋ କିପିଂ ଏ କ୍ଲୋଜ୍ ୱାଚ୍ ଅନ୍ ବୈତରଣୀ। ଆଣ୍ଡ ଇଏ ତ ହେଲା ମହାନଦୀର ସ୍ଥିତି। 5,00,000 କ୍ୟୁସେକ୍ 5,20,000 ଗୋଟେ କିଛି ନୁହଁ, ଆମେ ମହାନଦୀରେ 12,00,000-13,00,000 ହେଲେ ବି ଆମକୁ ଆମେ ସଜାଗ ରହିଛୁ ଡିପାର୍ଟମେଣ୍ଟ। ଆମେ ବି ଏଠି ପ୍ଲସ୍ ଅଲ୍ ଯେତେ ମହାନଦୀ ଯୁଆଡ଼େ ଯୁଆଡ଼େ ଯାଇଛି ତାର ଡିଷ୍ଟ୍ରିବ୍ୟୁଟର ସବୁ ସବୁ ଅଫିସରମାନଙ୍କୁ ଆଲର୍ଟ କରିଛୁ, ସମସ୍ତଙ୍କୁ କୁହା ହେଇଛି କେହି ହେଡ଼କ୍ୱାର୍ଟର ଛାଡ଼ିବେନି ଉଦାଉଟ୍ ପ୍ରାୟର ପରମିସନ ଫ୍ରମ୍ ଦିସ୍ ଅଫିସ୍।